ଛାଡ଼ ଖାଇ ପୂର୍ବରୁ ମାତିଛନ୍ତି ଛେଳି ଚୋର। ବିଳମ୍ବିତ ରାତ୍ରିରେ ଗୁହାଳ ଘରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାଙ୍ଗଡୁଷ ଗାଁର ଛେଳି ଚାଷୀମାନେ ମନେଇ ମଲ୍ଲିକଙ୍କଠାରୁ 30ରୁ ଅଧିକ ଛେଳି ଚୋରି ହୋଇଛି। ଏନେଇ ବଳଙ୍ଗା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଆଉ ଦିନ କେଇଟା ପରେ ଛେଳି ବିକ୍ରି କରି ଦୁଇ ପଇସା ରୋଜଗାର କରିବାର ଆଶା ରଖିଥିଲେ ଏହି ବୁଢ଼ୀ ମାଉସୀ ଜଣକ। ହେଲେ ଏହା ପୂର୍ବରୁ ଲକ୍ଷାଧିକ ଟଙ୍କାର ଛେଳି ଚୋରି କରିଛନ୍ତି ଦୁର୍ବୃତ୍ତ। ବୃଦ୍ଧା ଜଣକ ସକାଳୁ ସନ୍ଧ୍ୟା ଯାଏଁ ଛେଳି ଚରାଇବା ସହିତ ସମସ୍ତ ଛେଳିଙ୍କର ଯତ୍ନ ନେଇଥାନ୍ତି। ଆଉ ବୃଦ୍ଧାଙ୍କର ସବୁ ପରିଶ୍ରମ ବ୍ୟର୍ଥ କରିଦେଇଛନ୍ତି ଏହି ଚୋର, ଯାହାକୁ ନେଇ ବୃଦ୍ଧା ଜଣକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବେ ଖାଲି ଗୁହାଳ ପଡ଼ିଥିବା ବେଳେ ଖୁଣ୍ଟରେ ଖାଲି ପଘା ଝୁଲୁଛି, ହେଲେ ଛେଳି ନାହାନ୍ତି, ଯାହାକୁ ନେଇ ଭୋ ଭୋ ହୋଇ କାନ୍ଦୁଛନ୍ତି ବୃଦ୍ଧା। ପୂର୍ବରୁ ମଧ୍ୟ ବୃଦ୍ଧାଙ୍କର 5ଟି ଛେଳି ଚୋରି ହୋଇଯାଇଥିଲା, ଯାହାର କିଛି ପତା ମିଳିନଥିଲା। ଏବେ ପୁଣି ଥରେ ଛେଳି ଚୋରି ହେବାରୁ କେମିତି ତାଙ୍କର ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ମନେଇ ମଲ୍ଲିକ। ତାଙ୍କୁ ମୁଁ କେମିତି ବଞ୍ଚେଇବି ଖାଇବାକୁ ଦେଇକିରି? ମୋର 30ଟା ଛେଳି ନେଇ ଯାଇଛନ୍ତି। ଆଜି ଟିକି ଟିକି ଛୁଆକୁ ସବୁ ଛାଡି ଦେଇ ଯାଇଛନ୍ତି, ମୁଁ ତାଙ୍କୁ କଣ ଖାଇବାକୁ ଦେଇ ବଞ୍ଚେଇବି? ଆଜ୍ଞା, 30ଟା ଛେଳି ଯାଇଛି। ଆରଥରକ ସେମିତି ଛାଡ଼ ଖାଇଥିଲା, ଛେଳି ନେଇ ଚାଲିଯାଇଥିଲେ, ଆଉ ଏଥର ସେମିତି ଛାଡ଼ ଖାଇ ଅଛି, ଛେଳିଟା ନେଇ ଚାଲିଯାଇଥିଲେ। ବହୁତ ଆଶା କରିଥିଲେ ଛେଳି ବିକ୍ରି କଲେ କଣ ସବୁ ସ୍ୱାମୀ ମରିଯାଇଥିଲା, କଣ ସୁଜାସୁଜି କରିଥାନ୍ତେ, କଣ ଏମିତି ଇଏ କରିଥାନ୍ତେ, ଚଳିଥାନ୍ତେ, ସେଥିରେ ଲୋନ୍ ଫୋନ୍ କରିକି ଚଳୁଥିଲେ, ସେ ସୁଝିଥାନ୍ତେ। ଯେମିତି ତାଙ୍କର ନେଇ ଚାଲିଗଲେ, ସେ ଖାଇବା ପିଇବା ତାଙ୍କର ବନ୍ଦ, ସେଇ ଛେଳିଟି ବିକ୍ରି କରି ସେଥିରେ ଚଳୁଥିଲେ। ଛାଡ଼ ଖାଇ ପୂର୍ବରୁ ମାତିଛନ୍ତି ଛେଳି ଚୋର। ବିଳମ୍ବିତ ରାତ୍ରିରେ ଗୁହାଳ ଘରେ ପଶି କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାଙ୍ଗଡୁଷ ଗାଁର ଛେଳି ଚାଷୀମାନେ ମନେଇ ମଲ୍ଲିକଙ୍କଠାରୁ 30ରୁ ଅଧିକ ଛେଳି ଚୋରି ହୋଇଛି। ଏନେଇ ବଳଙ୍ଗା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଆଉ ଦିନ କେଇଟା ପରେ ଛେଳି ବିକ୍ରି କରି ଦୁଇ ପଇସା ରୋଜଗାର କରିବାର ଆଶା ରଖିଥିଲେ ଏହି ବୁଢ଼ୀ ମାଉସୀ ଜଣକ। ହେଲେ ଏହା ପୂର୍ବରୁ ଲକ୍ଷାଧିକ ଟଙ୍କାର ଛେଳି ଚୋରି କରିଛନ୍ତି ଦୁର୍ବୃତ୍ତ। ବୃଦ୍ଧା ଜଣକ ସକାଳୁ ସନ୍ଧ୍ୟା ଯାଏଁ ଛେଳି ଚରାଇବା ସହିତ ସମସ୍ତ ଛେଳିଙ୍କର ଯତ୍ନ ନେଇଥାନ୍ତି। ଆଉ ବୃଦ୍ଧାଙ୍କର ସବୁ ପରିଶ୍ରମ ବ୍ୟର୍ଥ କରିଦେଇଛନ୍ତି ଏହି ଚୋର, ଯାହାକୁ ନେଇ ବୃଦ୍ଧା ଜଣକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବେ ଖାଲି ଗୁହାଳ ପଡ଼ିଥିବା ବେଳେ ଖୁଣ୍ଟରେ ଖାଲି ପଘା ଝୁଲୁଛି, ହେଲେ ଛେଳି ନାହାନ୍ତି, ଯାହାକୁ ନେଇ ଭୋ ଭୋ ହୋଇ କାନ୍ଦୁଛନ୍ତି ବୃଦ୍ଧା। ପୂର୍ବରୁ ମଧ୍ୟ ବୃଦ୍ଧାଙ୍କର 5ଟି ଛେଳି ଚୋରି ହୋଇଯାଇଥିଲା, ଯାହାର କିଛି ପତା ମିଳିନଥିଲା। ଏବେ ପୁଣି ଥରେ ଛେଳି ଚୋରି ହେବାରୁ କେମିତି ତାଙ୍କର ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ମନେଇ ମଲ୍ଲିକ। ତାଙ୍କୁ ମୁଁ କେମିତି ବଞ୍ଚେଇବି ଖାଇବାକୁ ଦେଇକିରି? ମୋର 30ଟା ଛେଳି ନେଇ ଯାଇଛନ୍ତି। ଆଜି ଟିକି ଟିକି ଛୁଆକୁ ସବୁ ଛାଡି ଦେଇ ଯାଇଛନ୍ତି, ମୁଁ ତାଙ୍କୁ କଣ ଖାଇବାକୁ ଦେଇ ବଞ୍ଚେଇବି? ଆଜ୍ଞା, 30ଟା ଛେଳି ଯାଇଛି। ଆରଥରକ ସେମିତି ଛାଡ଼ ଖାଇଥିଲା, ଛେଳି ନେଇ ଚାଲିଯାଇଥିଲେ, ଆଉ ଏଥର ସେମିତି ଛାଡ଼ ଖାଇ ଅଛି, ଛେଳିଟା ନେଇ ଚାଲିଯାଇଥିଲେ। ବହୁତ ଆଶା କରିଥିଲେ ଛେଳି ବିକ୍ରି କଲେ କଣ ସବୁ ସ୍ୱାମୀ ମରିଯାଇଥିଲା, କଣ ସୁଜାସୁଜି କରିଥାନ୍ତେ, କଣ ଏମିତି ଇଏ କରିଥାନ୍ତେ, ଚଳିଥାନ୍ତେ, ସେଥିରେ ଲୋନ୍ ଫୋନ୍ କରିକି ଚଳୁଥିଲେ, ସେ ସୁଝିଥାନ୍ତେ। ଯେମିତି ତାଙ୍କୁ ନେଇ ଚାଲିଗଲେ, ସେ ଖାଇବା ପିଇବା ତାଙ୍କର ବନ୍ଦ, ସେଇ ଛେଳିଟି ବିକ୍ରି କରି ସେଥିରୁ ଚଳୁଥିଲେ।